ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଦିନଟା ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା, କମେଣ୍ଟରେ କହିବେ। ଦେଖନ୍ତୁ, ଆଜି ଆମେ ବାହାରି ଗଲୁ ପୁଣି ଟିକେ ବୁଲିବା ପାଇଁ ପାହାଡ଼ ପାଖାପାଖି ରାସ୍ତା। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁମ୍ବାଇଟା ପୁରା ପାହାଡ଼ ଆଉ ସମୁଦ୍ରରେ ପୁରା ଚାରିପଟେ ଭର୍ତ୍ତି ହେଇକି ରହିଛି। ତ ଯେଉଁ ବି ରାସ୍ତାରେ ଗଲେ ପାହାଡ଼ ପଡ଼ୁଛି। ତ ଯେହେତୁ ପାହାଡ଼, ଗଛଲତା ସବୁ ପଡ଼େ, ମୋତେ ଟିକେ ଭିଡ଼ିଓ କରିବାକୁ ଭଲ ଲାଗେ, କାହିଁକିନା ନେଚର୍ଟା ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ କରିଦେଲି। ରାସ୍ତା ପାଖାପାଖି ଯାଉଛୁ ଆଉ ତାପରେ ପହଞ୍ଚିଗଲୁ ତାଙ୍କର ଗୋଟେ ସାଙ୍ଗ ଘରେ। ଠିକ୍ ଅଛି, ସେଠି ବି ପହଞ୍ଚିକି ବସିଛି ମୁଁ। ତାପରେ ଆମ ବାବୁ ଆସିକି ପାଖରେ ବସିପଡ଼ିଲେ, ବସି ପଡ଼ିଥିଲେ। ମୁଁ ଟିକେ ପୁରା ଥକି ଯାଇଥିଲି ବାଇକ୍ରେ ବସି ବସିକା, କେମିତି ବସି ଯାଇଛି। ତାପରେ ଦେଖନ୍ତୁ, ତାଙ୍କ ବାଲକୋନିର କେତେ ସୁନ୍ଦର ତଳ ଭ୍ୟୁଟା ଥିଲା। ତ ବହୁତ ଭଲ ଲାଗିଲା ଗୋଟେ ଭିଡ଼ିଓ କରିବା ପାଇଁ। ସେ ଯାହା ବି ହଉ, କେମିତି ଦେଖନ୍ତୁ, ତଳେ ସୁଇମିଂ ପୁଲ୍ ଅଛି, ତା ପାଖରେ ଗୋଟେ ପଡ଼ିଆ ଅଛି ଆଉ ପାଖରେ ଯାଉ ଯାଇଛି ଗୋଟେ, ସାମ୍ନାରେ ଅଛି ମେଟ୍ରୋ ଲାଇନ୍ ଗୋଟେ ଯାଇଛି। ତ କେତେ ସୁନ୍ଦର ଭ୍ୟୁ ଥିଲା। ତ ଭାବିଲି ଗୋଟେ ଭିଡ଼ିଓ କେମିତି ନ କରିବି, ବହୁତ ଭଲ ଲାଗୁଥିଲା ସେଥିପାଇଁ। ତାପରେ ସେଠୁ କ'ଣ ଟିକେ ଖାଇକି ବାହାରିଲୁ ପୁଣି ଫେରିବା ପାଇଁ ଘରକୁ। ଦୋକାନରେ କ'ଣ ଟିକେ ସେ କିଣୁଥିଲେ, ତ ମୁଁ ଚାଲି ଚାଲିକି କିଛି ବାଟ ଆସିଲି। ତାପରେ ଆମେ ଆସିଲୁ ପୁଣି ସନ୍ଧ୍ୟାରେ କାମ ସାରି ବାହାରି ପଡ଼ିଲୁ। ଯେହେତୁ ଥକି ଯାଇଥିଲୁ ଆଉ ଦିୱାଲିରେ ଆମର କିଛି ସେଲିବ୍ରେସନ୍ ବେଶୀ ହେଇନଥିଲା, ତାଙ୍କର ଛୁଟି ନ ମିଳିନଥିଲା, ତ ବାହାରି ପଡ଼ିଲୁ ଟିକେ ଫିଲ୍ମ ଦେଖିବା ପାଇଁ ରାତିରେ। ତ ଦେଖନ୍ତୁ, ଦିୱାଲି ଯେହେତୁ ଚାରିଆଡ଼େ ସବୁ କେମିତି ବିଲ୍ଡିଂ ଗୁଡ଼ା ଡେକୋରେସନ୍ ହେଇଛି, କେତେ ଭଲ ବି ଲାଗୁଥିଲା ରୋଡ଼ରେ। ଆଉ ତାପରେ ଆସୁ ଆସୁ ପହଞ୍ଚିଗଲୁ ଫିଲ୍ମ ହଲ୍ ପାଖରେ। ଫିଲ୍ମ ହଲ୍ଟା କେମିତି ସଜେଇଛନ୍ତି ଦେଖନ୍ତୁ ଦିୱାଲି ପାଇଁ, ବହୁତ ସୁନ୍ଦର ଲାଗୁଥିଲା ବିଲ୍ଡିଂଟା। ତାପରେ ପହଞ୍ଚିଗଲୁ ହଲ୍ ପାଖରେ। ତାପରେ ବାହାରେ ସାମ୍ନାରେ ଥାଇ ଟିକେ ଭିଡ଼ିଓ କରିଦେଲି। ତାପରେ ଆମେ ଭିତରକୁ ଗଲୁ ଧୀରେ ଧୀରେ। ଭିତରକୁ ଯାଇକି ତାପରେ ଆମ ବାବୁ ବର୍ତ୍ତମାନ ଖୋଜୁଛନ୍ତି ଫଟୋଟା କେଉଁଠି ଉଠା ହେବ। ଆଉ ଯାଇକି ତାପରେ ପହଞ୍ଚିଲେ, ଆକ୍ଚୁଆଲି କେଉଁ ପିକ୍ଚରଟା ଆମେ ଦେଖିବାକୁ ଆସିଛୁ, ସେଇଠି ଫଟୋଟା ଉଠାଇଲେ ଭଲ ହେବ। ଥାମା, ସେଇଟା ଥାମା ଥିଲା। ତାପରେ ଧୀରେ ଧୀରେ ଏଣ୍ଟ୍ରି କଲୁ ଫିଲ୍ମ ହଲ୍ ଭିତରକୁ। ଆମେ ଏଣ୍ଟ୍ରି କଲା ବେଳକୁ ସ୍କ୍ରିନ୍ ଉପରେ ଅଲରେଡ଼ି ଚାଲୁ ହେଲାଣି ପିକ୍ଚର। ଚାଲୁ ହେଇନଥିଲା, କିନ୍ତୁ ଆଡ଼୍ ଥିଲା। ତ ଧୀରେ ଧୀରେ ନିଜ ସିଟ୍ ଖୋଜି ଯାଇକି ପହଞ୍ଚିଲୁ। ଅନ୍ଧାର ଥିଲା, ତ ଆମ ବାବୁ ଝାଡ଼ି ଦେଲେ ମୋ ସିଟ୍ଟାକୁ। ଆମର ବାଲକୋନି ସିଟ୍ ଯେହେତୁ ଥିଲା, ସିଟ୍ ଖୋଜି ଖୋଜି ଯାଇକି ବସିଗଲୁ। ଆଉ କ'ଣ ଯେ ସେମିତି କ'ଣ ଦେଖୁଥିବେ, ମୋତେ ପିକ୍ଚର ବି ଦେଖିବାକୁ ଦିଅନ୍ତୁ ନା। ପୁଣି ଆସିବି ବ୍ରେକ୍ ହେଲେ। ଟିକେ ପିକ୍ଚର ବି ଦେଖିବା ଦରକାର ନା। ପିକ୍ଚର ଦେଖିବାକୁ ଯାଇଛି, ଥୋଡ଼ି ଭିଡ଼ିଓ କରିଥିବି ସେମିତି। କଣ୍ଟିନ୍ୟୁ। ତାପରେ ଆସିଲି, ବ୍ରେକ୍ ହେଇଗଲା। ବ୍ରେକ୍ ହେଲା ପରେ ସମସ୍ତେ ଏଠି ମକା କିଣୁଛନ୍ତି, ଖାଉଥିଲେ। ତ ଯେହେତୁ ମୋର ଅମାବାସ୍ୟା ଉପାସ ଥିଲା ତ କାଲି, ତ ମୋତେ ବହୁତ ଭୋକ ଲାଗିଲାଣି। ମୁଁ ସେଥିପାଇଁ ମୁଁ କହିଲି, ତୁମେ ମୋର ମକା ଖାଇବା ନାହିଁ। ତାପରେ ମକା ବି ମୋତେ ଟିକେ ବେଶୀ ପସନ୍ଦ ନୁହଁ। ତ ମୁଁ ସମୋସା ନେଇ ଆସିଲି ଖାଇବା ପାଇଁ। ଖାଇକି ପୁଣି ଭିତରକୁ ଏଣ୍ଟ୍ରି କଲୁ। ଆଉ ସେଠି ଭିତରେ ଆସିଥିଲା, ଏଠି ଗରମରେ କିଏ ବାହାରେ ରହିବ? ତ ଭିତରକୁ ଏଣ୍ଟ୍ରି କଲୁ, ଯାଇକି ପହଞ୍ଚିଲୁ। ବାଏ, ଏବେ ମୁଁ ଫିଲ୍ମ ଏନ୍ଜୟ କରିବି, ତ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। Bye, good night.